হেল্ল' ফ্ৰেণ্ড বৰ্তমান ডিছকচন কৰিব প্লছ থ্ৰী ফাৰ্ষ্ট চেমিষ্টাৰ পলিটিকা সাইন্স অনৰ্চ ক'ৰ টু ৰুনীট ৱান সম্বন্ধে তো আজিৰ আলোচনাৰ বিষয়বস্তুটি হ'ল দুই মাৰ্ক বিশিষ্ট সংক্ষিপ্ত প্ৰশ্ন উত্তৰ ত' য়ুনিটান দুই মাৰ্ক কশ্চিন চহ উত্তৰ ঠাই মানে আলোচনা কৰিব প্ৰথম প্ৰশ্নটি কোন অটে দেখিবা সম্বিধান কণ অটে ত প্ৰথম প্ৰশ্নটি হ'ব সম্বিধান কোন ରାଷ୍ଟ୍ରର ଶାସନ ପରିଚାଳନା ସମ୍ବନ୍ଧୀୟ ମୌଳିକ ନୀତି ଓ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ ତ ସମ୍ବିଧାନ କହିଲେ ଆମେ ଏଠାରେ କ'ଣ ବୁଝୁନା ରାଷ୍ଟ୍ରର ଶାସନ ପରିଚାଳନା ସମ୍ବନ୍ଧୀୟ ମୌଳିକ ନୀତି ଓ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ ସମ୍ବିଧାନକୁ ଆଧାର କରି ସରକାର ଶାସନ ପରିଚାଳନା କରିଥାନ୍ତି ତ ସମ୍ବିଧାନକୁ ଆଧାର କରି ସରକାର କ'ଣ କରିଥାନ୍ତି ନା ଶାସନ ଶାସନଟି ପରିଚାଳନା କରିଥାନ୍ତି ଏହା ଲିଖିତ କିମ୍ବା ଅଲିଖିତ ହୋଇପାରେ ତ ସମ୍ବିଧାନଟି ଦୁଇ ଭାଗରେ ବିଭକ୍ତ ଲିଖିତ ଏବଂ ଅଲିଖିତ ତେଣୁ ଏଠାରେ ସରକାର କଣ କରନ୍ତି ନା ଶାସନ ପରିଚାଳନା ଲିଖିତ କିମ୍ବା ଅଲିଖିତ ଭାବରେ କରିଥାନ୍ତି ପରବର୍ତ୍ତୀ ପ୍ରଶ୍ନଟି ହେଲା ଅନମନୀୟ ସମ୍ବିଧାନ କାହାକୁ କୁହନ୍ତି ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି କଷ୍ଟସାଧ୍ୟ ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ ତ ଅନମନୀୟ ସମ୍ବିଧାନ କହିଲେ ଆମେ କଣ ବୁଝୁନା ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ

ପରବର୍ତ୍ତୀ ପ୍ରଶ୍ନଟି ହେଉଛି ନମନୀୟ ସମ୍ବିଧାନ କାହାକୁ କହନ୍ତି ଯେଉଁ ରାଷ୍ଟ୍ରରେ ବ୍ୟବସ୍ଥାପିକା ସହଜରେ ସମ୍ବିଧାନକୁ ସଂଶୋଧନ କରିପାରେ ତାହାକୁ ନମନୀୟ ସମ୍ବିଧାନ କୁହାଯାଏ ତ ନମନୀୟ ସମ୍ବିଧାନ କହିଲେ ଆମେ ଏଠାରେ କ'ଣ ବୁଝୁନା ଯେଉଁ ରାଷ୍ଟ୍ରରେ ବ୍ୟବସ୍ଥାପିକା ସହଜରେ ସମ୍ବିଧାନକୁ ସଂଶୋଧନ କରିପାରେ ତାହାକୁ ନମନୀୟ ସମ୍ବିଧାନ କୁହାଯାଏ ଏଠାରେ ସାଧାରଣ ଆଇନ ଓ ସମ୍ବିଧାନିକ ଆଇନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ ବ୍ରିଟିଶ ସମ୍ବିଧାନ ନମନୀୟ ଆଇନ ଅଟେ ତ ଏଠାରେ କଣ ନା ସାଧାରଣ ଆଇନ ଓ ସମ୍ବିଧାନିକ ଆଇନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ ତ ଉଦାହରଣ ସ୍ୱରୂପ ବ୍ରିଟିଶ ସମ୍ବିଧାନ ନମନୀୟ ଆଇନ ଅଟେ ତ ଉଦାହରଣ ଭାବରେ ଆମେ ବ୍ରିଟିଶର ସମ୍ବିଧାନକୁ ନେଇପାରିବା ତେଣୁ ଭାବରେ ନା ନମନୀୟ ସମ୍ବିଧାନିକ ଆଇନ ଭାବରେ ଭାରତ ସମ୍ବିଧାନ କେବେ ଗୃହୀତ ଓ କାର୍ଯ୍ୟକାରୀ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନଟି କଣ ଅଟେ ନା ଭାରତୀୟ ସମ୍ବିଧାନ କେବେ ଗୃହୀତ ଓ କାର୍ଯ୍ୟକାରୀ ହୋଇଥିଲା ଭାରତ ସମ୍ବିଧାନ ଉଣେଇଶହ ଅଣଚାଶ ମସିହା ନଭେମ୍ବର ଛବିଶ ତାରିଖ ଦିନ କଣ ହେଇଥିଲା ନା ଗୃହୀତ ହୋଇଥିଲା ତ ଭାରତୀୟ ସମ୍ବିଧାନ ଉଣେଇଶହ ଅଣଚାଶ ମସିହା ନଭେମ୍ବର ଛବିଶ ତାରିଖରେ ଗୃହୀତ ହୋଇ ଉଣେଇଶହ ପଚାଶ ମସିହା ଜାନୁଆରୀ ମାସ ଛବିଶ ତାରିଖ କାର୍ଯ୍ୟକାରୀ ହୋଇଥିଲା ତ ଭାରତୀୟ ସମ୍ବିଧାନ ଉଣେଇଶହ ଅଣଚାଶ ମସିହା ନଭେମ୍ବର ଛବିଶ ତାରିଖ ଦିନ ଗୃହୀତ ହୋଇଥିଲା ଏବଂ ଉଣେଇଶହ ପଚାଶ ମସିହା ଜାନୁଆରୀ ମାସ ଛବିଶ ତାରିଖ ଦିନ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା କଣ ତ ଡ୍ରାଫ୍ଟିଂ କମିଟି କହିଲେ ଆମେ କଣ ବୁଝୁ ଭାରତର ସମ୍ବିଧାନ ପ୍ରସ୍ତୁତି ପାଇଁ ଗଠିତ ଶାସକ ବିଧାୟକ ସଭା ଶାସନ ବିଧାୟକ ସଭା ଗଠନ କରୁଥିବା ବିଭିନ୍ନ କମିଟି ମଧ୍ୟରୁ ଡ୍ରାଫ୍ଟିଂ କମିଟି ବା ଚିଠା କମିଟି ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଭାରତୀୟ ସମ୍ବିଧାନ ପ୍ରସ୍ତୁତ ପାଇଁ ଗଠିତ ଶାସନ ବିଧାୟକ ସଭା ଗଠନ କରୁଥିବା ବିଭିନ୍ନ କମିଟି ମଧ୍ୟରୁ ଡ୍ରାଫ୍ଟିଂ କମିଟି ବା ଚିଠା କମିଟି ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଅଟେ ସମ୍ବିଧାନ ପ୍ରସ୍ତୁତିରେ ସମ୍ବିଧାନ ପ୍ରସ୍ତୁତିରେ ଏହି କମିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଏହାର ଅଧ୍ୟକ୍ଷ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ଜନକ କୁହାଯାଏ ତ ଭାରତୀୟ ସମ୍ବିଧାନର ଜନକ କିଏ ଅଟନ୍ତି ନା ଡକ୍ଟର ବି ଆର୍ ଆମ୍ବେଦକର ଅଟନ୍ତି ତ ସମ୍ବିଧାନ ପ୍ରସ୍ତୁତିରେ ଏହି କମିଟିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଅଛି ତ କେଉଁ କମିଟି ନା ଡ୍ରାଫ୍ଟିଂ କମିଟି ସମ୍ବିଧାନର ପ୍ରସ୍ତାବନାର ଗୁରୁତ୍ଵ କଣ ପ୍ରସ୍ତାବନା ହେଉଛି ସମ୍ବିଧାନର ମୁଖ୍ୟ ବନ୍ଧ ଯାହା ସମ୍ବିଧାନର ପ୍ରଣେତା ମାନଙ୍କର ଉଦ୍ଦେଶ୍ୟରେ ଓ ଆମ ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ ତ ପ୍ରସ୍ତାବନା ହେଉଛି ସମ୍ବିଧାନର ମୁଖ୍ୟ ବନ୍ଧ ଯାହା ସମ୍ବିଧାନର ପ୍ରଣେତା ମାନଙ୍କର ଉଦ୍ଦେଶ୍ୟ ଓ ଆମ ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ ଭାରତ ସମ୍ବିଧାନର ପ୍ରସ୍ତାବନା ରାଷ୍ଟ୍ରର ପ୍ରକୃତି ଓ ସରକାରର ପ୍ରକାର ଭେଦ ଏବଂ ସମ୍ବିଧାନ ପ୍ରଣୟନ ଦିବସ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ ନା ଆମ ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶରେ ପ୍ରସ୍ତାବନା କରିଥାଏ ତ ଭାରତ ସମ୍ବିଧାନର ପ୍ରସ୍ତାବନା ରାଷ୍ଟ୍ରର ପ୍ରକୃତି ଓ ସରକାରର ପ୍ରକାର ଭେଦ ଏବଂ ସମ୍ବିଧାନ ପ୍ରଣୟନ ଦିବସ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ ଭାରତ ଏକ ସାର୍ବଭୌମ ରାଷ୍ଟ୍ର କି ତ ଏଠାରେ ପ୍ରଶ୍ନ ପଚାରାଯାଇଅଛି ଭାରତ ଏକ ସାର୍ବଭୌମ রাষ্ট্র কি না তো এটার উত্তর দেখা ভারত বহি ক্ষেত্রের স্বাধীন ও অভ্যন্তরীণ ক্ষেত্রে সর্বক্ষমতা উপভোগ করুক সার্বভৌম রাষ্ট্র অটে তো এখানে আমাদের জাঁপারে ভারত এক সার্বভৌম রাষ্ট্র অটে তো ভারতের বহি ক্ষেত্রের স্বাধীন এবং অভ্যন্তরীণ মধ্য সর্বোচ্চ ক্ষমতা উপভোগ করু এক সার্বভৌম রাষ্ট্র অটে তেম ভারত স্বাধীন ভাবে তার বৈদেশিক নীতি কু নির্ধারণ করতে তো ভারত সার্বভৌম রাষ্ট্র হয়ে হেতু স্বাধীন ভাবতে তার বৈদেশিক নীতি কু কথা না নির্ধারিত করে ভারত কিন্তু ধর্ম নিরপেক্ষ রাষ্ট্র অটে প্রশ্নটি হচ্ছে ভারত কেকি এক ধর্ম নিরপেক্ষ রাষ্ট্র প্রস্তাবনা অনুসারে ভারত এক ধর্ম নিরপেক্ষ রাষ্ট্র অটে তো প্রস্তাবনার নিয়ম অনুসারে ভারত কোণ অটে না এক ধর্ম নিরপেক্ষ রাষ্ট্র অটে কারণ এখানে কোনসি রাষ্ট্রীয় ধর্ম না রাষ্ট্র কোনসি নির্দিষ্ট ধর্মের পৃষ্ঠপোষকতা করে না প্রত্যেক নাগরিক নিজ ইচ্ছা অনুসারে যেকোন ধর্ম গ্রহণ করে পার প্রচার করে প্রসার করে পাব ତ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କିଭଳି ଭାବରେ ପରିଗଣିତ ହେଇଛି ନା ପ୍ରତ୍ୟେକ ନାଗରିକ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ ଏବଂ ସେଇ ଧର୍ମ ସମ୍ବନ୍ଧୀୟ ବିଷୟ ପ୍ରଚାର କରିପାରିବ ଏବଂ ପ୍ରସାର ମଧ୍ୟ କରିପାରିବ ଭାରତ କାହିଁକି ଏକ ସାଧାରଣତନ୍ତ୍ର ଯେଉଁ ରାଷ୍ଟ୍ରରେ ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ହୋଇଥାନ୍ତି ତାହାକୁ ସାଧାରଣତନ୍ତ୍ର କୁହାଯାଏ ତ ସାଧାରଣତନ୍ତ୍ର କହିଲା ମାନେ କଣ ବୁଝୁନା যে ৰাষ্ট্ৰ ৰাষ্ট্ৰৰ মুখ্য নিৰ্বাচিত হৈ থাকে তাহাৰণতন্ত্ৰ কোৱা যায় ৰাষ্ট্ৰৰ মুখ্য কি অটে ন ৰাষ্ট্ৰৰ মুখ্য অটন্ত ৰাষ্ট্ৰপতি তো ভাৰতৰ ৰাষ্ট্ৰপতি পাঁচ বৰ্ষাচিত হু ভাৰত একাধাৰণতন্ত্ৰ তো ৰাষ্ট্ৰপতি কেৱল পাঁচ বৰ্ষি ভাৰতবৰ্ষৰে নিৰ্বাচিত হৈ থাকে তে সেই পাঁচ বৰ্ষৰ নিৰ্চিত সময় কোন কোৱা যায় সময় অনুসাৰে ভাৰত এক সাধাৰণতন্ত্ৰ ভাৱে পৰিগণিত হৈ অ ଭାରତ ସମ୍ବିଧାନର ବୈଶିଷ୍ଟ୍ୟ କ'ଣ ଭାରତ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ପୁନଶ୍ଚ ସଂଶୋଧନ ଦୃଷ୍ଟିରୁ ଏହା ଉଭୟ ନମନୀୟତା ଓ ଅନମନୀୟତା ଏକ ସମନ୍ୱୟ ଅଟେ ତ ଭାରତ ସମ୍ବିଧାନର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଭାରତ ସମ୍ବିଧାନ ବିଶ୍ୱ ବୃହତ୍ ଲିଖିତ ସମ୍ବିଧାନ ଅଟେ ପୁନଶ୍ଚ ସଂଶୋଧନ ଦୃଷ୍ଟିରୁ ଏହା ଉଭୟ ନମନୀୟତା ଓ ଅନମନୀୟତା ଏକ ସମନ୍ୱୟ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତ କାହିଁକି ଏକ ସମାଜବାଦୀ ରାଷ୍ଟ୍ର ଅଟେ ତ ଭାରତକୁ ଆମେ ସମାଜବାଦୀ ରାଷ୍ଟ୍ର କାହିଁକି କହିଥାଉ କହିଥାଉ ନା ବୟାଳିଶତମ ସମ୍ବିଧାନ ସଂଶୋଧନ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଅଛି ଫଳରେ ଭାରତ ସରକାର ରାଷ୍ଟ୍ରୟତ ଉତ୍ପାଦନ ବଣ୍ଟନ ଏବଂ ବିନିମୟ ଉପରେ ଗୁରୁତ୍ୱ ଆରୋପ କରୁଛି ତ ବୟାଳିଶତମ ସମ୍ବିଧାନ ସଂଶୋଧନ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଅଛି ପରବର୍ତ୍ତୀ ପ୍ରଶ୍ନଟା ହେଉଛି ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟସ୍ ତ ଫଣ୍ଡାମେଣ୍ଟାଲ ରାଇଟସ୍ କଣ ଅଟେ ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବେସିତ ତାହାକୁ ମୌଳିକ ଅଧିକାର କୁହାଯାଏ ତ ମୌଳିକ ଅଧିକାର କହିଲା ମାନେ କ'ଣ ବୁଝୁ ନା ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବେଶିତ ତାହାକୁ ମୌଳିକ ଅଧିକାର କୁହାଯାଏ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଏହା ଅପରିହାର୍ଯ୍ୟ ଏବଂ ନ୍ୟାୟୋଚିତ তো ব্যক্তির ব্যক্তিত্বর বিকাশ না অপরিহার্য অটে এবং ঠিক অটে ভারত রাগরিক মানে মৌলিক অধিকার উপভোগ তো ভারতের নাকরিক মানে মৌলিক অধিকার কন করতে না উপভোগ করে পরবর্তী প্রশ্নটি হচ্ছে আইন দৃষ্টি সমান ইকুটি বিফোর ল কহিল কন বুঝ তো ইকুয়ালিটি বিফোর ল অর্থাৎ আইন দৃষ্টি রান সেই সম্বন্ধের তার অর্থ বা সেই সম্বন্ধ বা তার অর্থটি কণ মানে এটার বুঝবা আইন দৃষ্টি রানতার অর্থ হচ্ছে রাষ্ট্রর আইন সমস্ত নগরিক মানুষ সান ভাবে প্রযুজ্য দেশর রাষ্ট্রপতি ঠু আধারণ নিক সমস্ত সমান আইন দ্বারা পরিচালিত হয়ে তো ইকুয়ালিটি বিফোর ল অর্থাৎ ଆଉ ରାଷ୍ଟ୍ରପତିଙ୍କୁ ଦେଶରେ ରାଷ୍ଟ୍ରପତିପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ସମାନ ଆଇନ ଦ୍ୱାରା ପରିଚାଳିତ ହୋଇଥାନ୍ତି ତ ରାଷ୍ଟ୍ରପତିଙ୍କୁ ଯେଉଁ ନିୟମ ବା ଆଇନ ଅଟେ ଠିକ ସେହିଭଳି ଜଣେ ସାଧାରଣ ନାଗରିକମାନଙ୍କ ମଧ୍ୟରେ ମଧ୍ୟକୁ ସାଧାରଣ ନାଗରିକମାନଙ୍କ ପାଇଁ ମଧ୍ୟ ଆଇନଟି ସମାନ ଅଟେ ତେଣୁ ଏଠାରେ କୁହାଯାଇଛି ଆଇନ ଦୃଷ୍ଟିରେ সমস্তে সমান অটে পৰৱৰ্তী প্ৰশ্নটি হ'ল ভাৰতীয় নাগৰিক মানৰ দুইটি স্বাধীন অধিকাৰ লেখ ত ভাৰতৰ অনেক গুড়ি স্বাধীনতা অধিকাৰ ৰ নাগৰিক মানৰ মুখ্য দুইটি অধিকাৰ কোনো আমি এঠাই দেখিবা ভাৰতীয় নাগৰিক মানৰ দুইটি স্বাধীনতা অধিকাৰ হ'ল ভাষণ ও মত পোষণ কৰাৰ অধিকাৰ তো ভাষণ ও মত পোষণ এই দুইটি অধিকাৰ भारतीय नागरिक म स्वाधीनता शान्तिपूर्ण व निरस्त भावे समेार अधिकार लेख त शान्तिपूर्ण व निरस्तर भावना सम भारतीय नागरिक महिअ